ଲାଇନ୍ ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଜଣେ ପୋଲିସ ମୋତେ ଧକ୍କା ଦେଇ ବାହାର କରିଦେଉଛି, କହିଲେ ଲାଇନ୍ ଫାଇନ୍ କିଛି ନାହିଁ, ଭାଗ ଏଠୁ। କିଏ ପୋଲିସ ଧକ୍କା ମାରିଲା? ହଁ। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ବରୀରେ ସରିଛି ଭୀମବୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ଯାହାକୁ ନେଇ ଖୋଦ ବରୀ ବିଧାୟିକା ବ୍ଲକ ପ୍ରଶାସନ ଉପରେ ପ୍ରବଳ ବର୍ଷିଛନ୍ତି। ଗତକାଲି ବରୀ ରାମଚନ୍ଦ୍ରପୁର ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ଆୟୋଜିତ ଭୀମବୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଅବ୍ୟବସ୍ଥାକୁ ନେଇ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ଉକ୍ତ ଶିବିରକୁ ଉଦ୍ଘାଟନ କରିବାକୁ ଯାଇ ଭିନ୍ନକ୍ଷମମାନଙ୍କୁ ସେଠାରେ ଯେଉଁଭଳି ଭାବେ ଅବ୍ୟବସ୍ଥା କରାଯାଇଛି ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଧାୟିକା। ପଞ୍ଜୀକରଣ ସ୍ଥାନରେ କର୍ମଚାରୀମାନଙ୍କ ପାଇଁ ଛାଉଣି ଥିବାବେଳେ ଭିନ୍ନକ୍ଷମମାନେ ଖୋଲା ଆକାଶ ତଳେ ଖରା ବର୍ଷାରେ ଭିଜୁଥିଲେ ତଥା ଡାକ୍ତରଙ୍କ ପରାମର୍ଶ ପାଇଁ ଅନ୍ୟ ଏକ କୋଠରୀକୁ ଆସିଥିବା ବେଳେ ସେଠାରେ ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଭିତରକୁ ଯାଉଥିବା ଭିନ୍ନକ୍ଷମମାନେ ନାହିଁ ନଥିବାର ଦୁର୍ଦ୍ଦଶା ଭୋଗିଥିଲେ। ପରେ ସେମାନଙ୍କ ପାଇଁ ହୋଇଥିବା ଖାଦ୍ୟ ବ୍ୟବସ୍ଥା ସ୍ଥାନରେ ପାଣି କାଦୁଅରେ ବସି ଖାଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବ୍ଲକ ପ୍ରଶାସନ ଉପରେ ବରୀ ବିଧାୟିକା ପ୍ରବଳ ବର୍ଷିଥିବା ଦେଖିବାକୁ ମିଳିଛି। ସେପଟେ ବ୍ଲକରେ ଏତେ ବଡ଼ ଆୟୋଜନ କରି ନିଜେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ମାତ୍ର କିଛି ସମୟ ରହି ଆଉ ଶିବିରରେ ଦେଖା ନଯିବା ତାଙ୍କର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏ ଶିବିରରେ ସମସ୍ତ ବିଭାଗ ପାଇଁ ଆବଶ୍ୟକ ଡାକ୍ତର ଓ ବିଶେଷଜ୍ଞମାନେ ଉପସ୍ଥିତ ଥିଲେ। ସକାଳ 10:00 ମହାବିଦ୍ୟାଳୟ ପରିସରରେ ବରୀ କ୍ଲବର 29 ପଞ୍ଚାୟତରୁ 1307 ଜଣ ହିତାଧିକାରୀ ଅନ୍ଲାଇନ୍ରେ ଆବେଦନ କରିଥିବା ଭିନ୍ନକ୍ଷମମାନେ ଯୋଗଦାନ କରିଥିଲେ ଓ ସେଠାରେ ଥିବା ଡାକ୍ତରମାନେ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରିଥିଲେ। ବରୀ ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସମେତ ବରୀର ବିଭିନ୍ନ ସ୍ଥାନରୁ ଆସିଥିବା ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ଓ ସେହି କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ପାଣି ଦେବା ସହ ଡାକ୍ତରଙ୍କ ପାଖକୁ ନେବା ଆଣିବା କରିବାରେ ସହଯୋଗ କରିଥିଲେ। ଯାଇ ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଜଣେ ପୋଲିସ ମୋତେ ଧକ୍କା ଦେଇ ବାହାର କରିଦେଉଛି, କହିଲେ ଲାଇନ୍ ଫାଇନ୍ କିଛି ନାହିଁ, ଭାଗ ଏଠୁ। କିଏ ପୋଲିସ ଧକ୍କା ମାରିଲା? ହଁ। ମୋର ଏଇ ହାଣ୍ଡିଟା ପାଇଁ ହାତ ଆଙ୍ଗୁଠି ଭାଙ୍ଗିଛି, ମୁଁ ଆସିଲିଣି ପ୍ରାୟ 4 ଘଣ୍ଟା 5 ବସ୍ତା ତ ସବୁ ଠିକ୍ ଅଛି, କିନ୍ତୁ ଏମାନଙ୍କ ପାଇଁ ସବୁ ଅବ୍ୟବସ୍ଥା ହେଉଛି। ଏଇ ପାଇଁ ଯେଉଁ ଲୋକମାନେ ଯିଏ ଲାଇନ୍ ଦେଇଛନ୍ତି ସିଏ ଯାଇପାରୁନାହାନ୍ତି, ବେଲାଇନ୍ ବାଲା ସବୁ ପଶୁଛନ୍ତି, ସେ ତା ଦେହରେ କହୁଛନ୍ତି ବେଲାଇନ୍ ବାଲା ଯିଏ ସିଏ ଯାଉଛୁ, ତମେ ଯିଏ ଲାଇନ୍ ଦେଇଛ ତାକୁ ଧକ୍କା ମାରିକି ବିଦା କରିଦେଉଛନ୍ତି। ଆଖି ପ୍ରୋବ୍ଲେମ୍ ସାର୍ଟିଫିକେଟ୍ ପାଇଁ 2 ଘଣ୍ଟା ବ୍ୟବସ୍ଥା କିଛି ତ ନାହିଁ ବ୍ୟବସ୍ଥା, ବରୀରୁ ସତ୍ୟଜିତ ବାରିକ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।